ବହୁତ କିଛି ଅଛି ଆଜ୍ଞା, ଉନ୍ନତି କିଛି ହେଇନାହିଁ। ବସ୍ ଷ୍ଟାଣ୍ଡ ନାହିଁ, ଶୌଚାଳୟ ନାହିଁ, ଏସବୁ ସୁବିଧା ଜିନିଷ କିଛି ନାହିଁ। କି ଗୋଟେ କୌଣସି ଗଭର୍ଣ୍ଣମେଣ୍ଟର କିଛି କଲେଜ ଫଲେଜ ବେଶୀ ଏକାରେ ଆଖି ଦୃଶ୍ୟ ଜିନିଷ କିଛି ହେଇନାହିଁ। କୋଡ଼ିଏ ତିରିଶ ବର୍ଷ ହେଲାଣି, ବହୁତ ଦୁଃଖଦ ଲାଗୁଛି। ଯଦି 35 ବର୍ଷ ଆମେ ବିଧାୟକ ଥାଇକି ଆମେ ବି ଯୁବକମାନେ କିଛି ସହାୟକ ପାଇପାରିଲୁନୁ, ଏ ବର୍ଷ ନିଶ୍ଚୟ ପରିବର୍ତ୍ତନ କରିବୁ, ଆଉ ନିଶ୍ଚୟ ପରିବର୍ତ୍ତନ ହବ। ଆପଣଙ୍କୁ ସାର୍ କ'ଣ ଲାଗୁଛି, କଣ୍ଟେଷ୍ଟ ହବ ନା ନାହିଁ? କାରଣ 2019 ନିର୍ବାଚନର ଫଳାଫଳ ଯାହା କହୁଛି, ବିଜେପି ବିଜେଡ଼ି ଭିତରେ ହେଭି କଣ୍ଟେଷ୍ଟ ହେଇଥିଲା, ଦୁଇ ବର୍ଷ ପରେ ପୁଣି ଥରେ ହେଉଛି ବାଇ ଇଲେକ୍ସନ୍, କଣ୍ଟେଷ୍ଟ ହବ ନା ନାହିଁ? ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହବ, ଆଉ ନିଶ୍ଚୟ ଏଠି ଫୁଲ ଫୁଟିବ।